ପୃଷ୍ଟି। ଆଗରୁ ସଭାପତି ଥିଲି, ଏବେ କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ ତୁଲାଉଛି। ଯେହେତୁ ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଆମେ ଆଜି ସଭାପତି ରୂପରେ ଆଜି ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଏଠି ଏହି ବୈଠକରେ ଆଜି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା, ଯେଉଁମାନେ କି ଓସେପା ଅଧୀନରେ ଆମେ କାମ କରୁଛୁ, ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଏବଂ ପ୍ରତିଶ୍ରୁତି ମିଳିଲା ମଧ୍ୟ ଭାଇ ତରଫରୁ, ଜଗନ୍ନାଥ ପ୍ରଧାନଙ୍କ ତରଫରୁ କୁହାଗଲା ଯେ ଏ ସରକାର ହେଉଛି ଜନତାଙ୍କ ସରକାର। ବିଭିନ୍ନ କର୍ମଚାରୀଠୁ ଆରମ୍ଭ କରିକି ସାଧାରଣ ଜନତାଙ୍କର ସମସ୍ୟାକୁ ଗୁରୁତ୍ୱର ସହିତ ବିଚାରକୁ ନେଇକି ସରକାର ସମାଧାନ କରିବେ। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବିଭିନ୍ନ ସମସ୍ୟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯିବ। ଆପଣ ମୁଖ୍ୟ ସମସ୍ୟା କ'ଣ ଥିଲା? ଆମର ମୁଖ୍ୟ ସମସ୍ୟା ହେଉଛି, ଆକ୍ଚୁଆଲି ଆମେ 25 ବର୍ଷ ହେଲା କାମ କରୁଛୁ। ଭାରତ ବର୍ଷରେ ଏମିତି କୌଣସି ଚାକିରିଆ ନଥିବ, ଯିଏକି ଦୀର୍ଘ 25 ବର୍ଷ କାମ କଲା ପରେ ମଧ୍ୟ ତାଙ୍କୁ ସ୍ଥାୟିତ୍ୱ ତ କରାଯିବ ନାହିଁ, କରାଯିବ ନାହିଁ, ନିୟମିତ ଭାବରେ ତାଙ୍କୁ ରେଗୁଲାର କରାଯିବ ନାହିଁ। କିନ୍ତୁ ତା ଭିତରେ 2014 ମସିହାରେ ଆମକୁ ସମାନ କାମକୁ ସମାନ ଦରମା, ଯେହେତୁ ଓସେପାର କର୍ମଚାରୀର ଯେଉଁ ଗାଇଡ଼ଲାଇନ୍ ଅଛି, ସର୍ଭିସ୍ ରୁଲ୍ ଅଛି କିମ୍ବା ଏମ୍ଓଏ ଯେଉଁଟା ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚୁକ୍ତିରେ ଯେଉଁଥିରେ ନିୟମାବଳୀ ସବୁ ଲେଖାଯାଇଛି ଯେ ଦରମା କେଉଁ ହିସାବରେ ରହିବ, ସେ ହିସାବରେ 2014 ମସିହାରେ ଗ୍ୟାଜେଟ୍ ହୋଇ, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସି, ସରକାରଙ୍କ ଦ୍ୱାରା ଅନୁମୋଦନ କ୍ରମେ ଆମକୁ ଦରମା ଦିଆଗଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଦର କାଟେଗୋରୀର ଏମ୍ପ୍ଲୟୀମାନେ ସମାନ ଦରମା ହିସାବରେ ଆମକୁ କାଉଣ୍ଟର ପାର୍ଟ ଦିଆଗଲା। କିନ୍ତୁ ଆକ୍ରୋଶମୂଳକ ଭାବରେ 2019 ମସିହାରେ ଆମକୁ ଅଚାନକ ଭାବେ, ଯେଉଁ ସରକାର ଆମକୁ 2014 ମସିହାରେ ନିଜେ ଆମକୁ ଦରମା ଦିଆଯାଇଥିଲା ଏବଂ ଆମକୁ ରେକଗ୍ନେସନ୍ ମିଳିଥିଲା ଯେ ଆମେ ଏତେ ବର୍ଷ ପରେ ଆମର ଗୋଟେ ପଲିସି ହିସାବରେ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ହିସାବରେ ଆମକୁ ଇକ୍ୱିଭାଲେଣ୍ଟ ଦରମା ଦିଆଯିବ ବୋଲି, ପୁଣି ଥରେ 2019 ମସିହାରେ ବିଭିନ୍ନ ପ୍ରକାର ନାନା କାରଣ ଦର୍ଶାଇ, ଯେଉଁ କାରଣର କିଛି ବୈଧତା ନାହିଁ, ଯେହେତୁ ସେମାନେ ସେଟାକୁ ଦେଇଥିଲେ ଆମକୁ, ପୁଣି ତାକୁ ଆମକୁ ଫେରେଇ ନେଲେ ଏବଂ ଦରମାଟିକୁ ଫ୍ରିଜ୍ କରିଦେଲେ। ଅର୍ଥାତ୍ 5 ବର୍ଷ ହେଲାଣି, ଏଇ ଯେଉଁ ଦରଦାମ ବୃଦ୍ଧିରେ ଆମେ ସେଇ 5 ବର୍ଷ ତଳର ଦରମାକୁ ପାଉଛୁ। ଆପଣମାନେ ଚିନ୍ତା କରିପାରୁଥିବେ କେତେ କଷ୍ଟରେ ଆମେ ବର୍ତ୍ତମାନ ପରିବାର ପୋଷଣ କରୁଛୁ ଏବଂ କଣ୍ଟ୍ରାକ୍ଚୁଆଲ ଏବଂ ଠିକା କର୍ମଚାରୀ ଭାବରେ ଆମକୁ କେଉଁ ପ୍ରକାର ନିର୍ଯାତନା ଆମେ ସହି ଆସି କାମ କରୁଛୁ 25 ବର୍ଷ ହେଲା। ଆମେ ଚାହୁଁଛୁ, ଯେଉଁ ଜିନିଷ ଆମର ଅଧିକାର ଥିଲା ଏବଂ ଆମକୁ ଦିଆଯାଇଥିଲା, ଆଗ ତାକୁ ଦିଆଯାଉ ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଯେମିତି ସମଗ୍ର ଶିକ୍ଷାରେ କାମ କରୁଥିବା କର୍ମଚାରୀମାନଙ୍କୁ ଯେମିତି ରେଗୁଲାର କରାଗଲାଣି 25 ବର୍ଷ କାମ କଲା ପରେ, ଏ ନୂତନ ସରକାର ଶୁଣନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ, ଅନୁଭବ କରନ୍ତୁ ଯେ ୟାଙ୍କୁ ନିୟମିତ କରି ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ କାମ କରୁଛୁ, ଶିକ୍ଷା ବିଭାଗରେ ଆମକୁ ଯେଉଁ ପ୍ରକାରର କାର୍ଯ୍ୟରେ ନିୟୋଜିତ କରାଯାଉଛି, ଶିକ୍ଷା ବ୍ୟବସ୍ଥାର ପରିଚାଳନାକୁ ତଳ ସ୍ତର ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରାଉଛୁ, ତାଙ୍କୁ ଆଗ ସମ୍ମାନର ସହିତ ଆଗ ନିୟମିତ କରାଯାଉ ଏବଂ ପ୍ରପର ଦରମା ଦିଆଯାଉ, ଯାହାଫଳରେ କି ସରକାରଙ୍କର ଯେଉଁ ଭବିଷ୍ୟତର ଯେଉଁ ପ୍ଲାନିଂ ଅଛି, କାର୍ଯ୍ୟ କରିବାର ପନ୍ଥା ଅଛି, ତାହା ସଫଳତା ହୋଇପାରିବ ଏବଂ ଆଗାମୀ ଦିନରେ ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବେ।